ଛୋଟବେଳୁ ଗୋଟେ ଆଶାଟେ ଥିଲା, ତ ସବୁଦିନ ଯେଉଁ ଯାତ୍ରାଟା ଥିଲା ନା, ସବୁଦିନ ସେଇ ଏମ୍କୁ ପାଇବା ପାଇଁ ଛୋଟ ଛୋଟ ଷ୍ଟେପ୍ ନେଉଥିଲି। ବାପା ମାଆ, ମୋ ମାଆ ବେଶୀ ପଢ଼ି ନାହାନ୍ତି, କ୍ଲାସ୍ 5 ଯାଇ ପଢ଼ିଛନ୍ତି। ବାପାଙ୍କର କେବେ ବି ଗୋଟେ ସ୍ଥାୟୀ ଚାକିରି ନଥିଲା, କିନ୍ତୁ ବାପା ମାଆ କେବେ ଆମକୁ ପାଠପଢ଼ାରେ କମି କରିନାହାନ୍ତି। 2 ଝିଅଙ୍କୁ ଏତେ କମ୍ ସାଲାରିରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବା 2000 କଥା କହୁଛି, ବହୁତ କଷ୍ଟକର ଥିଲା। ମୁଁ ବହୁତ ଥର କହିଛି କି ବାପା ଚାହୁଁଥିଲେ କି ସାନ ଝିଅକୁ ଆଉ ପଢ଼େଇ ହେବନି, ତାକୁ ଓଡ଼ିଆ ମିଡ଼ିୟମରେ ପଢ଼େଇଦେବା ଗଭର୍ଣ୍ଣମେଣ୍ଟ ସ୍କୁଲରେ। ବଟ୍ ମାଆ ଜିଦ୍ କରିଥିଲେ, ମୋ ମାଆ ଯିଏ ପଢ଼ିନାହାନ୍ତି, ଯେ ଜାଣିନାହାନ୍ତି ପାଠ କ'ଣ, ସିଏ କହିଲେ କାହିଁକି ପଢ଼େଇବା ଝିଅକୁ, ଯେମିତି ହେଲେ ପଢ଼େଇବା। ସେମାନେ ଯେତେବେଳେ ଏତେ କଷ୍ଟ କରି ନିଜ ଲାଇଫ୍ରେ ସେମାନେ ଯେତିକି ପଇସା ପାଉଥିଲେ, ତା ଦେହରେ ସେମାନେ ଆରାମସେ ଚଳିପାରିଥାନ୍ତେ। ସେମାନେ କଷ୍ଟ କରୁଥିଲେ ତାକି ଆମେ ପାଠ ପଢ଼ିବୁ। ତ ମୁଁ ସେଇଆ ଦେଖିକି ଭାବୁଥିଲି, ସେମାନେ ଆମ ପାଇଁ କଷ୍ଟ କରୁଛନ୍ତି, ତ ମୁଁ ଗୋଟେ ହିଁ ଜିନିଷ ଭଲ କରୁଛି, ଭଲ ପାଠ ପଢ଼ୁଛି, ତ ଆଟଲିଷ୍ଟ ତାଙ୍କ ସେ ସ୍ୱପ୍ନଟାକୁ ପୁରା କରିପାରେ। ତାପରେ ତାଙ୍କର ସେଇ ସ୍ୱପ୍ନ ମୋ ନିଜର ସ୍ୱପ୍ନ ହେଇଗଲା। ମ୍ୟାଡ଼ାମ୍, ଆପଣ 10ମରେ ମଧ୍ୟ ଟପର୍ ହେଇଥିଲେ, 96% ରଖିଥିଲେ, ତା'ପରେ ଓଏସ୍ରେ ମଧ୍ୟ ସେ ରାଙ୍କ 2ରେ ରଖିଥିଲେ, କିନ୍ତୁ ତା'ପରେ ଯେଉଁ ଲମ୍ବା ଯାତ୍ରା ଥିଲା, ମାନେ ବେଳେବେଳେ ଲୋନ୍ଲି ଫିଲ୍ ହୁଏନି କି? ନିଜକୁ କେମିତି ମୋଟିଭେଟ୍ କରନ୍ତି ଆପଣ? ମୁଁ ଆପଣଙ୍କୁ କହିଲି ନା, ଯେତେବେଳେ UPSC ରେ ଜର୍ନି ତ ବହୁତ ହିଁ ଲୋନ୍ଲି ହେଇଯାଏ, ଆଉ କେତେବେଳେ କେତେବେଳେ ଲାଗେ କି ଆଉ ପାରିବିନି। 10ଥରେ ଟପ୍ କଲି, 12ଥରେ ଟପ୍ କଲି, ହେଲେ ବି UPSC ଏକ୍ଜାମ୍ ଦେଲାବେଳେ ଲାଗୁଥିଲା କି ପାରିବିନି, ମେ ବି ମୁଁ ସେତେ ସକ୍ଷମ ନୁହଁ କି UPSC ପାରିପାରିବି, ତ ନିଜେ ବହୁତ ଡିମୋଟିଭେଟ୍ ହେଇଯାଆନ୍ତି। ସେତେବେଳକୁ ମୁଁ ସବୁ ପୁରୁଣା କଥା ମନେ ପକାଏ, ବାପାଙ୍କର ଷ୍ଟ୍ରଗଲ୍, ମାଆଙ୍କର ଷ୍ଟ୍ରଗଲ୍। ମୁଁ ଭାବେ କି ମୁଁ କେତେ ଲକି କି ଆଟଲିଷ୍ଟ ମୋ ପାଖରେ ଗୋଟେ ଘର ଅଛି ରହିବା ପାଇଁ, ଖାଇବାକୁ ପାଉଛି, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି। ମୋଠାରୁ ଆହୁରି କେତେ ମାନେ ଆହୁରି ଲୋକ ଅଛନ୍ତି ଯେଉଁମାନେ କିଛି ପାଆନ୍ତିନି, ତ ମୁଁ ଆଇ ଆମ୍ ଲକି। ଆଉ ମୁଁ ସେ ତା ହିସାବରେ ଭାବେ କି ମୁଁ ଭଲ ପାଠ ପଢ଼େ, ତ ସେଇ ଲୋକମାନେ ମୋ ଭଳିଆ ଆଟଲିଷ୍ଟ ଖାଇପାରିବେ, 2 ଥର ଖାଇବାକୁ ଦିନକୁ ଭଲସେ ପାଇପାରିବେ, ତା ପାଇଁ ତାଙ୍କୁ ଚିନ୍ତା କରିବାକୁ ନ ପଡ଼ୁ। ସେଥିପାଇଁ ମୁଁ କ'ଣ କରିପାରିବି ମୋ ପାଠ ବଳରେ, ତ ଦ୍ୟାଟ୍ ଇଜ୍ ହାଉ ମୁଁ ଭାବିଲି କି UPSC ଦେବି, ଗୋଟେ କଲେକ୍ଟରଟେ ହେବି, ଆଣ୍ଡ ଯେଉଁ ଜାଗାକୁ ଯିବି ଯେତିକି ପାରିବି ଲୋକଙ୍କ ଭଲ ପାଇଁ ସେତିକି କରିବି।